ସହର ବଜାରରେ ପଡ଼ିଛି ଚହଳି, କାରଣ ଏଠି ଆସି ଲୋକ ଗହଳି। ଲୋକ ଗହଳି ମାନେ ପବ୍ଲିକ, ଆଉ ପବ୍ଲିକ ଯେଉଁଠି ପୁଷ୍ପା ସେଇଠି। ପୁଷ୍ପା ଆଇ ହେଟ୍ ଟିୟର୍ସ ବଟ୍ ଆଇ ଲଭ୍ ପବ୍ଲିକ ରେ। ତେବେ ପବ୍ଲିକ ରେ ହେଇଯାଉ କ'ଣ ସେଇ କୁତି କୁତିଆ କଥା, ଆଉ ଆପଣଙ୍କ ମନପସନ୍ଦର ଗୀତ, ଆଉ କିଛି ହାଲୋ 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 ଏ ପବ୍ଲିକ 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 ବୋଲି ଏ ପବ୍ଲିକ ପବ୍ଲିକ ପବ୍ଲିକ। ତେବେ ଭିଡ଼ ଭିତରେ ମୁଁ ଆଉ ଗୋଟେ ଝିଅ ଖୋଜି ପାଇଛି, ତୋ ନାଁ କ'ଣ? ମାଇ ନେମ୍ ଇଜ୍ ଇତିଶ ମହାପାତ୍ର। ତୁ ତ ପଚାରିଲି ଓଡ଼ିଆ, ତୁ ଇଂଲିଶ କାହିଁକି କହିଲ? ଇଏ ମଡର୍ନ ଯୁଗର ସଡ଼ନ ଝିଅ ଆମର। ତମେ କେଉଁଠି ଆସିଛ? ବିଶ୍ୱନାଥପୁର। ସେ କେଉଁଠି ସେଟା? ଏଇଟା ଆମର ଉତ୍ତରା ପାଖରେ। ତମର କିଏ ଏଇଟା? ଆଜ୍ଞା ଉତ୍ତରା ପା, ତମ ଏରିଆ ପୁରା? ଆଜ୍ଞା। ତମ ଅଜା ସିଆ ଜମିଦାର ଥିଲେ କି? ନା ନା, ଆମ ଉତ୍ତରା କିଣ, ଏଇଟା ବୋଲେ ଆମ ଉତ୍ତର କହିବେ, ଆମ ଭୁଲ ଉତ୍ତରଟା ରହିବାକୁ ଜାଗା ଖଣ୍ଡ ଦେଲା ବୋଲେ ଆମର କରିବ। ତମେ ଯାଉ, ଏଇଟା ହେଉଛି ଆମର ଝିଅଙ୍କର ଗୋଟେ ଆତ୍ମୀୟତା, ଯେଉଁ ଜାଗାରେ ରହିବେ ଆମର, ଆମ ଗାଁ, ଆମ ଘର, ଆମ ଭାଇ। ଆମେ ଲଗେଇବୁ ନା, ଆମ ଟିକେ ଆମେ ଓଡ଼ିଆ ପିଲା, ଓଡ଼ିଆ ଭାରି ବଢ଼ିଆ। ଆଚ୍ଛା ତମ ଭଲ ନା କ'ଣ ପୁରା? ଇତିଶ୍ର ମହାପାତ୍ର। ଆଉ ତ ଖରାପ ନା କ'ଣ? ଖରାପ ନା ମାନୁ ମାନୁ, ଏଇଟା ଜାଣିଲେ ତ ମାନୁ। ତୁମକୁ ଯେତେବେଳେ ସବୁ ଗୀତ ଗୀତ ବାହାରିଥିଲା ଆମ ପପୁ ଭାଇଙ୍କର, ସେ ତମକୁ ଲୋକ ଚିଡ଼ଉଥିଲେ ମାନୁ ଲ ମାନୁ, ଆଜିକାଲି ଦୁଷ୍ଟ ହେଲେ। ନା ନା, ସେଇଟା ରାନୁର ରାନୁ ରାନୁ ବୋଲେ କାଳ ତା ଭଉଣୀ ତୁମକୁ ମାନୁ ବୋଲି ଖୁଦି। ଯାଉ, ତମେ କ'ଣ ପଢାପଢି କଲ ସବୁ? ପ୍ଲସ୍ ଟୁ ସେକେଣ୍ଡ ଇୟର୍କୁ ପଢୁଛି। ପଢିଦେଲ? ଆଉ ଆଉ ପଢିବ? ପଢିବ ନାଇଁ, ଏକ୍ଜାମ୍ ଦେଇଛି। ଆଉ ଆଉ ତାର ପଢିବ? ଆଉ ଇଚ୍ଛା ଅଛି। କାହିଁ ଏତେ ପଢିବ? କ'ଣ ମୁଣ୍ଡରେ ପାଠ କ'ଣ କରିବ? ନା ନା, ଇଚ୍ଛା ସବୁ ଶିଖିଗଲେଣି କିଛି କିଛିଟା, ମାନେ ଭାତ ଶିଖିଛ, ତରକାରୀ ଶିଖିନ? ନା, ଡାଲି ଶିଖିଛ, ଛୁଙ୍କ ଶିଖିନ? ଏମିତି ମାନେ ଅଳ୍ପ ବହୁତ ଶିଖିଛି ଆଉ, ବେଶୀ କିଛି ଶିଖିବି। ଯଦି ତମ ଘରେ ଫୋର୍ସ କରି ବାହାର ଫାର କରିଦେବେ, ଘର ସମ୍ଭାଳି ଦେବ ତ ପୁରା? ଟ୍ରାଏ କରିବି। ତାହେଲେ ଏମିତି ପୁଅ ଦେଇକି ବାହାର କରିବ, ମାନେ ତମେ ଭାତ ବସିବ ସେ ଭାତ ଗାଳି ଦେବ, ତମେ ଡାଲି ବସିବ ସେ ଡାଲି ଛୁଙ୍କ କରିଦେବ? ନା ନା, ପୁରା ସେ ତରକାରୀ କରିଦେବ? ଏମିତି ସେମିତି ତ ପ୍ରାୟତଃ ମିଳିପାରନ୍ତି ନ ମିଳିପାରନ୍ତି, ସେଥିରେ କିଛି କଥା ନାହିଁ। ମାନେ ଏଇଟା ଡାଉଟ୍ କରାହଉଛି ଆଜିକାଲି ପୁଅ ଯେ ପୁଅ ରୋଷେଇବାସ ଆସୁନି, ଝିଅ ରୋଷେଇ କରି ତମକୁ ଖାଇବା ପିଇବା ଦେବେ। ଆଚ୍ଛା ଝିଅ, ତମେ ଯଦି ପାଠରେ ପଢ଼ି ଚାକିରି କରିବ, ଭଗବାନ କରନ୍ତୁ ମୋର ତୁଣ୍ଡ ସୁତୁଣ୍ଡ ହେଇଯାଉ, ଚାକିରି କରିବ, ତମେ ଗୋଟେ ବେକାରିଆ ପୁଅକୁ ବାହା ହବ କିମ୍ବା ଚଳିବ? କିଛି ଅସୁବିଧା କିଛି ନାହିଁ। ରୋଷେଇବାସ କରିବ? ଅସୁବିଧା? ତମ କପଡ଼ା ହାତ ଧୋଇଦେବ? ନା ନା, ସେଇଟା ଦରକାର। ମୋ ମାଲ, ମୁଁ ଲକ୍ଷ୍ମୀ, ମୁଁ ସେ ବିଷ୍ଣୁ, ଏମିତି କେମିତି କାମ କରିବ? ନା ସେଇଟା ହବନି, ସେଇଟା ହବନି। ମାନେ ଆମ ପରମ୍ପରା, ଆମ ସଂସ୍କୃତିରେ କଟା ଗୋଟେ ମାଆ ମାନେ ଶିଖେଇଛନ୍ତି ଯେ ସ୍ୱାମୀ ହେଉଛି ଭଗବାନ। ଆଜ୍ଞା। ହଁ ଆଜ୍ଞା, ପୁରା ଝିଅଟିକୁ ଯିଏ ବାହା ହବ ସେ ଭଗବାନ ଭଳିଆ ସେବା ପାଇବ, ଫଳମୂଳ ଖାଇ ଶାନ୍ତିରେ ରହିବ। ହଁ ଯା ହଉ, ତ ତମେ ସବୁ ପଢାପଢି କରୁଛ, ଭଗବାନ କରୁଛ, ତମ ସବୁ ସ୍ୱପ୍ନ ସବୁ କ'ଣ ଅଛି? ବଡ଼ ହେଇ ତମେ କ'ଣ ହବ? ବାସ୍ ସ୍ୱପ୍ନ ଅଛି ଏତିକି ଯେ ଭଲ ପଢ଼ିବି, ଆଉ ସମସ୍ତଙ୍କ ଝିଅର ଝିଅ ଜୀବନରେ ଯାହା ଥାଏ ମୁଁ ସେଇଟା ବି ଭାବୁଛି ଯେ ଭଲ ଗୋଟେ କ୍ୟାଣ୍ଡିଡେଟ୍ରେ ବାହା ହେବି। ଭଲ କ୍ୟାଣ୍ଡିଡେଟ୍? ଭଲ କ୍ୟାଣ୍ଡିଡେଟ୍ ତ ମିଳିବ ତମକୁ ଲାଗୁଛି? ମା, ଏଇ ଯେଉଁ କ'ଣ ଭଲ କ୍ୟାଣ୍ଡିଡେଟ୍ କେମିତି କେଉଁଠି ସ୍ୱରୂର ଖୁସି ହୋଇ ମା, ତ ଭାବୁ ତା ଭିତରେ କ'ଣ ସବୁ ଗୁଣ ଥିବ? ନା ନା, ଗୁଣ ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ୍ ଚାକିରି କରୁଥିବ? ମୁଁ ମୁଁ ଖୁସି ଦେବି, ଝିଅ ପାଇଁ ଖୁସି ଦେବି? ଗଭର୍ଣ୍ଣମେଣ୍ଟ ଚାକିରି ପ୍ରାଇଭେଟ୍ ଚାକିରି ଯାହା ହେଲେ ଚଳିବ? ଚଳିବ, ଚାକିରି ଟିକେ କରୁଥିବ, ରୋଜଗାର କରୁଥିବ? ଆଜ୍ଞା। ଆଚ୍ଛା, ପାନ ପୁଡ଼ିଆ ମଦ ଖାଉଥିବ? ଖାଉନି? ନା ନା, ଖାଉନଥିବ। ହ୍ୟାଲୋ, ପାନ ପୁଡ଼ିଆ ମଦ ଖାଉଥିବ? ନା। ତାହେଲେ କି ପୁଅ ବୋଧେ ଭାବ? ଆଚ୍ଛା ତମକୁ କ'ଣ ଚାହୁଁଛ, କେଉଁ ପୁଅ ତୁମକୁ ଦରକାର? ବାସ୍ ମୁଁ ଏତିକି ଚାହୁଁଛି ଯେ ମାନେ ମୋ ବାପା ମାଙ୍କୁ ଅଧିକ ସେ ଭଲ ପାଉଥିବ, ତାପରେ ମତେ ଅଧିକ ଭଲ ପାଉଥିବ, ସମସ୍ତଙ୍କ ବାପା ମାଙ୍କୁ ଭଲ ପାଉଥିବ। ପୁଅଟି ତା ବାପା ମାଠୁ ତମ ବାପା ମୋତେ ବେଶୀ ଭଲ ପାଉଥିବ? ନା ନା ନା, ସେଇଟା ହବନି, ସେଇଟା ହବନି। ରାବନ୍ତ ତମେ ଆଜିକାଲି ବୋଉ ଭଳିଆ ହବନ ତ? ନା ନା, ସେଇଟା କେବେ ହବନି। ତମେ ଚାହିଁବ ତାଙ୍କ ବାପା ମାଙ୍କୁ ଭଲ, ତାପରେ ତମ ବାପା ଭଲ ପାଉ, ଠିକ ଅଛି? ତମେ ବି ସେଇଭଳିଆ ତାଙ୍କ ବାପା ମାଙ୍କୁ ଭଲ ପାଇବ, ଠିକ ଅଛି? ଭଗବାନ କରନ୍ତୁ ଆମ ଝିଅଟି ଭଲ ଘରେ ପାଠ ପଢ଼ୁ, ତା ସ୍ୱପ୍ନ ପୁରା ହଉ, ଆଉ ଭଲ ଘରେ ବୋହୁ ହଉ, ଠିକ ଅଛି? କହିଦେଲି, କହୁ କହୁ ଝିଅଟି ହବ ଭଲ ଘରେ ବୋହୁ।
ରେ ବିଧି ସେ କାଇଁ ତୋଫା ତୋଫା ଜହ୍ନ ଚେଇଲେ ବି ସ୍ୱପ୍ନ ଆସେ ଏଇ ବୋଧେ ପ୍ରେମ ମନ କରେ ହାଲା ଗୁଲା ପ୍ରେମ ଲାଗେ ରସଗୁଲା ଛାତି ତଳେ ଚାଲେ କେତେ ସୱାଲ ଜବାବ ବିକଜ ଇଟ୍ସ ଲଭ୍ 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 ବିକଜ ଇଟ୍ସ ଲଭ୍ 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 ଆପଣ ଲାଜ କରୁଛନ୍ତି ଏତେ ବାହାରେ କେତେ କେତେ ବର୍ଷ ହେଇଗଲା ବାହାରେ 19 ବର୍ଷ ହେଲାଣି ଆପଣଙ୍କର ବି ନିଶ୍ଚିତ ପକ୍କା ଭାଗ ଛିଡ଼ି ଅଛି 19 ଭାଇଟି ଏତେ ଲାଜ କରୁଛନ୍ତି ନାଇଁ ନାଇଁ କିଛି ନାହିଁ ଲାଜ ନାହିଁ ତ ଆପଣ ଟିଭିରେ ଅଛନ୍ତି ଏବେ ବଢ଼ିଆ ଲାଗିବ ଆମ କଥାବାର୍ତ୍ତା ଦୁଃଖ ସଭା ସବୁଥିରେ ଆମେ ବଳଦ ଯୋଉଠି ବିଲ ସେ ହଳ କରୁଛୁ ତ ଆପଣ ବୁଲାବୁଲି କରୁଛନ୍ତି କେମିତି ଲାଗୁଛି କ'ଣ ନିଶ୍ଚିତ ଏଇଠି ଲୋକ ନା ବାହାର ଲୋକ ଏଇଟା ଲୋକ ଏଇଠି ଲୋକ ତ ଏଠି ପାଣି ପବନ ଆପଣ ପଡ଼ିଛନ୍ତି ନା ଆପଣ ବାହାରୁ ଆସିଛନ୍ତି ନାଇଁ ନାଇଁ ପାଣି ପବନ ଏଇଠି ପଡ଼ିଛି ଏଇଠି ଜନ୍ମ ଆମର ଅନୁସାରେ ତାପରେ ଏଇଠି ଜନ୍ମ କଲେ ଏଇଠି ଆପଣଙ୍କର ବାଲ୍ୟଲୀଳା ଏଇଠି ହେଲା ଏଇଠି କର୍ମକ୍ଷେତ୍ର ଏଇଠି ନାଇଁ କର୍ମକ୍ଷେତ୍ର କଟକରେ କଟକରେ ଆପଣ କର୍ମକ୍ଷେତ୍ର ଏଇଠି ହାଉସ୍ ୱାଇଫ୍ ଆପଣ ଏଇଠି ହାଉସ୍ ୱାଇଫ୍ ଘରୋଇ ସ୍ତ୍ରୀ ନାଇଁ କି ଏବେ ଲଭ୍ ମ୍ୟାରେଜ୍ କଲେ ଆରେଞ୍ଜ କଲେ ଆରେଞ୍ଜ କଲେ ଆରେଞ୍ଜ କେତେ ବର୍ଷ ହେଲା ବାହାଘର 19 ପରା 19 ସେତେବେଳେ ମୋବାଇଲ୍ ଫୋନ୍ ଥିଲା ନାଇଁ ଲ୍ୟାଣ୍ଡ ଫୋନ୍ ତ ଆପଣ ପୁରା ଦେଖା ସାକ୍ଷାତ ହେଇକି ବାହାର ହେଲେ ଆପଣ ଦେଖିବା ପାଇଁ ଆସିଥିଲେ ତାଙ୍କୁ ଆପଣ ଦେଖିବାକୁ ଗଲେ ଆପଣ ଦେଖିବାକୁ ଗଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ନୂଆ ଜାମା ପ୍ୟାଣ୍ଟ ସାର୍ଟ ପିନ୍ଧି ଗଲେ ଦେଖିବା ପାଇଁ ଆପଣ ଚୁଆ ବସିଥିଲେ ଏଠି ଚା ଫା ନେଇକି ଆସିଥିଲେ ଗୋଟେ ଖୁସି କଥା ଗୋଟେ ଗୋଟେ 19 ସ୍ଥଳ କଥା ମନ୍ଥନ ହେଉଛି ଆଉ ହଁ ଯା ହଉ ତ ତାପରେ ଆପଣଙ୍କର ଇଚ୍ଛା ହେଲା ଟିକେ ଫୋନ୍ ଫାନ୍ କଥାବାର୍ତ୍ତା ହେବା ପାଇଁ ଇଚ୍ଛା ହେଲା କିଛି ହେଲାନି ତାପରେ ଆପଣ ବାହାଘର ହେଇଗଲା ବାହାଘର ବେଳେ ଜାତିଗତର ସବୁ ବାପା ମା ଦେଖିଥିଲେ ଯାତେ ରାଜ ଚଟ ଥିଲା ସବୁ ପୁରା ତ ବାହାଘର ପୁରା ଟେନସନ୍ ମେନସନ୍ ଭଡ଼ା ବେଳେ ହୁଏ କେବେ ଏମିତି ହୁଏ ନା ଯେ ଝଡ଼ାଟି ହେଲା ଆପଣ ଗାଳି ଦେବେ ମଧ୍ୟସ୍ଥିକୁ ମଧ୍ୟସ୍ଥି ସେ ତା ବାଟରେ ଗଲା ବାଟରେ ଅଛନ୍ତି ବହୁତ ବଢ଼ିଆ ତ ଭାଇ 19 ବର୍ଷ ବାହାଘର ଆପଣ ବିବାହ କରିକି ଶାନ୍ତିରେ 19 ବର୍ଷ ଅଛନ୍ତି ତ ଆପଣ ବର୍ତ୍ତମାନ ସମୟରେ ଆଜିକାଲି ବାହାଘର ଏତେ ସାରା ଲାଷ୍ଟିଂ କରୁନି ଆଜିକାଲି ମଡର୍ଣ୍ଣ ଯୁଗର ସଡନ୍ ବାହାଘର ଗୁଡ଼ାକ 2-3 ଛାଡ଼ପତ୍ର ହେଇଯାଉଛି ଡିଭୋର୍ସ ହେଉଛି ଆପଣଙ୍କ କାରଣ କ'ଣ ବର୍ତ୍ତମାନ ସମୟରେ ବେସିକାଲି କାରଣ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି ଅଣ୍ଡରଷ୍ଟାଣ୍ଡିଂ ଆଉ ପୁଣି ଆଡ଼ଜଷ୍ଟମେଣ୍ଟ ସେଇଟା ଆପଣ କ'ଣ କହିବେ କ'ଣଟା ହେଲେ ସେଇ ଅଣ୍ଡରଷ୍ଟାଣ୍ଡିଂ ରହୁନି ଆଡ଼ଜଷ୍ଟମେଣ୍ଟ ବି କରିପାରୁନାହାନ୍ତି କେହି ମାନେ ସାକ୍ରିଫାଏ କ'ଣ ଟିକେ ହେଲା ମାନେ ଇଗୋ ରହୁଛି ମେନଲି ଏମିତି ହେଉଛି କି ଯେ ଝିଅମାନେ ଯେହେତୁ ନିଜ ଗୋଡ଼ରେ ଠିଆ ହେଉଛନ୍ତି ତୁ କ'ଣ ମୋତେ ପୋଷୁଛୁ କି ମୁଁ କାହିଁକି ତୋ କଥା ମାନିବି ଏଇ ଟାଇପ୍ର ଭାବନା ଆସୁଛି ଝିଅମାନଙ୍କ ଆଜି ମେବି ଆସିଥିବ ସେମିତି ଇଗୋ ରହୁଛି ଆଚ୍ଛା ସତତା କହିବ ଭାଇ 19 ବର୍ଷ ହେଇଗଲା ସ୍ତ୍ରୀମାନଙ୍କୁ କାବୁ ରଖିବା ପାଇଁ କିଛି ଫର୍ମୁଲା ଅଛି କି ଏମିତି ଫର୍ମୁଲା କିଛି ନାହିଁ କ'ଣ କହିବେ ସ୍ତ୍ରୀ ଶାନ୍ତିରେ ହସଖୁସି ରହିବେ ଦୁଇ ଜଣ ଜଣ ଆଡ଼ଜଷ୍ଟମେଣ୍ଟ ଦରକାର ଆପଣ କ'ଣ କହିବେ ସ୍ତ୍ରୀମାନେ କାବୁ ରଖାଯାଏ ସ୍ତ୍ରୀମାନେ ବସର ରଖାଯାଏ ନା ସେମିତି କିଛି ନାହିଁ ସେମିତି କହିବେ ଭାବୁଛନ୍ତି ନା ସେମିତି ଆପଣ କ'ଣ କହିବେ ସ୍ୱାମୀମାନେ କ'ଣ କଲେ ସ୍ୱାମୀମାନେ ହସଖୁସି ରହିବେ ଘର ଭଲ ରହିବ ଗୋଟେ ମାନେ ହାପି ଫ୍ୟାମିଲି ଟିପ୍ସ କ'ଣ ହାପି ଫ୍ୟାମିଲି ଟିପ୍ସ କ'ଣ ସେଇ ତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ସବୁ ଯଦି ଭାଇ ରାଗିଗଲେ ଆପଣ କେମିତି ମନାନ୍ତି ତାଙ୍କୁ କେମିତି ମନାଏ ମନାଏ ଆଉ ଟିକେ ରୁଷି ଯିବେ ଟିକେ ରାଗରସ କରିବେ ତା ମାନି ଯାଆନ୍ତି ନାଇଁ କି ଯାହା ହଉ ଆମେ ଆଶା କରିବା ଆପଣଙ୍କର 19 ବର୍ଷ ବିତିଛି ଆଉ 19 ଜନ୍ମ ବିତୁ ସାଙ୍ଗରେ ଠିକ୍ ଅଛି 19 ଜନ୍ମ ପାଇଁ ରାଜି ତ ଠିକ୍ ଅଛି ତେବେ ଏଇଟା ହେଉଛି ଆପଣଙ୍କ ଡିମାଣ୍ଡ ସେଭଳି ଏଇ ସୋ ନା ହେଉଛି ପବ୍ଲିକ ଡିମାଣ୍ଡ ପବ୍ଲିକ ଡିମାଣ୍ଡ ତେବେ କୁହନ୍ତୁ ଆପଣ କୋଉ ଗୀତ ଭାଉଜଙ୍କୁ ଡେଡିକେଟ୍ କରିବେ ତ ଆଖି ମାଗେ ମଞ୍ଜୁରୀ ଭାଉଜଙ୍କ ଆଖି ଆପଣ ମଞ୍ଜୁରୀ ମାଗୁଛି ଭଗବାନ କୁହନ୍ତୁ ମଞ୍ଜୁରୀ ଭାଉଜ ଦେଇ ଦିଅନ୍ତୁ
ଗୋଟେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ ମନ ସାରା ମହକେ ତୋ ପ୍ରେମ କସ୍ତୁରୀ ସନ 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 ଶାୟରୀ ତୁ ସର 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 ଗମ ବାସୁରୀ ସନ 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 ନନ ଶାୟରୀ ତୁ ସର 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 ଗମ ବାସୁରୀ ଆଖି ତୋର କଲା କିମିଆ ତୁ ପ୍ରେମରେ ପଡ଼ିଗଲି ଓ ପ୍ରିୟା ତତେ ଖାଲି ପ୍ରେମ ଟିକେ ମୁଁ ମାଗେ ଉଧାରି ଋତୁପର୍ଣ୍ଣାରାଣୀ ତୁଲୋ ମୋ ମନ ମୟୂରୀ ଛୁଇଁ ଦେ ପବନରେ ବାଜେ ମହୁରୀ ସନ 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 ଶାୟରୀ ତୁ ସର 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 ଗମ ବାସୁରୀ ସନ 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 ନନ ଶାୟରୀ ତୁ ସର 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 ଗମ ବାସୁରୀ ଚେହେରା ସୁନା ପାତିଆ ଝଲସି ଦେଲା ମୋର ଦୁନିଆ ଲାଗୁ କାଇ ମୋ ପାଇକି ତୁ ଏତେ ଜରୁରୀ ରହିଯିବ ଜୀବନଟା ତୁ ବି ସନ ସନ ନନ ଶାୟରୀ ତୁ ସର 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 ଗମ ବାଁସୁରୀ ସନ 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 ନନ ଶାୟରୀ ତୁ ସର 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 ଗମ ବାଁସୁରୀ ସନ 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 ନନ ଶାୟରୀ ତୁ ସର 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 ଗମ ବାଁସୁରୀ ସନ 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 ନନ ସନ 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 ନନ ତମେ ଏପଟ ଲାଇଟ୍ ଫଟି ସେ ଲାଇଟ୍ ନିଅ ଏପଟ ଲାଇଟ୍ ନିଅ ନମସ୍କାର ୟେସ୍ ଧରିଲି ଏଥର ଆସିବେ ଲୋକ ଦେଖିବେ ପସନ୍ଦ କରିବେ ତାପରେ ତମେ ବଡ ବଡ ହିରୋ ନେଇପାରିବ ହିରୋ ହବ ବଡ ହେଲେ କାହାକୁ ନବ ହିରୋ ହିରୋ କାହାକୁ ନବ କିଛି ଅଲଗା ଲାଗୁଛି ପୁରା ହାଲକା ଚୁଟି ପକାନ୍ତି ବାହାରକୁ
ତେବେ ଯାହା ହଉ ତ ତମେ ସବୁ ବୁଲାବୁଲି କରୁଛ ଏନ୍ଜୟ କରୁଛ ଠିକ୍ ଅଛି ତ ତମର ତ ଫୁଲବାଣୀରେ ବହୁତ ଫେମସ୍ ହଳଦୀ ମିଳେ ହଁ ତ ତମେ ଡେଲି ହଳଦୀ ଖାଅ ନା ହଳଦୀ ଲଗାଅ ହଳଦୀ ଖାଅ ବହୁତ ସବୁ ଲଗାଉଛ ଡେଲି ଲଗାଉନୁ ଆଉ ଦରକାର ପଡ଼ୁନି କିଛି ତମେ ହଳଦୀ ହଳଦୀ ଲଗାଉଛ ନା ହଁ ତ ମୁଁ ପୁଅନୁ ପଚାରୁଛି ଗୋଟେ ଝିଅ ଭାଇଟେ ମୋର ଅଛି ଭାଇର ମନ ଖରାପ ହବ ଭାଇ ତମେ କେଉଁଠି ଆସିଲ ମୋ ରାୟଗଡ଼ା ଭଉଣୀର ଭାଉଜ ଭଲ ଆଚ୍ଛା ତ ବୁଲାବୁଲି କରିବ ଭୁବନେଶ୍ୱର ଏମିତି କଣ ନେଇକି ଯିବ ଦେଖ ଫୁଲବାଣୀ ଦେଖ ଆମ ଫୁଲବାଣୀ ନାହିଁ ଡ୍ରେସ୍ ନେଇକି ଯିବୁ ଡ୍ରେସ୍ ଇୟରିଂସ୍ ଇୟରିଂସ୍ ତମେ ସପିଂ କରିବୁ ଯାହା ଯାଇ ତ କରୁନୁ ଦେଖ ବୁଲିଛୁ ଏବେ ସପିଂ କରି ପଳେଇବୁ ଆଚ୍ଛା ଆମେ ଯେତେବେଳେ କପଡ଼ା ହାତ କିଣୁ ସେଟା ସପିଂ କରାଯାଏ ପରିବା ଫରିବା କିଣିଲେ ତାକୁ ବଜାର କୁହାଯାଏ ଆଉ ଆମର ମାଣ୍ଡିଆ ହଳଦୀ କିଣିଲେ ତାକୁ ହାଟ କୁହାଯାଏ ନା କ'ଣ ଅଲଗା ଅଲଗା ସିଷ୍ଟମ୍ ସବୁ ଅଛି ତ ଷ୍ଟେପ୍ ବାଇ ଷ୍ଟେପ୍ ବଦଳି ଯାଉଛି ଗୋଟେ ଝିଅଟେ ଯଦି ଚୁଡ଼ିଦାର ସଦର ପିନ୍ଧିଗଲା ଆଉ ଝିଅଟା ଗଲା ଏମିତି ଗଲା ଗର୍ଲଟେ ଗଲା ଗର୍ଲଟେ ଗଲା ଆଉ ଟିକେ ହେଲେ ଓ ସ ହଟ୍ ଡ୍ୟାନ୍ସ ତେବେ ଯାହା ହଉ ଆମେ ଆଶା କରିବା ଝିଅମାନେ ସବୁ ରୂପରେ ସମ୍ମାନ ପାଆନ୍ତୁ ଆମଠୁ ରେସ୍ପେକ୍ଟ ପାଆନ୍ତୁ ହେଲା ତମେ ସବୁବେଳେ ଆମର ରେସ୍ପେକ୍ଟ ପାଇଲେ ତମେ ଡେଭଲପ୍ କରିବ ଆମେ ତୁମକୁ ରେସ୍ପେକ୍ଟ ଦେବୁ ତମେ ରେସ୍ପେକ୍ଟ ଦେବ କୁହ ନମସ୍କାର ନମସ୍କାର ଆମକୁ ଦେଖୁଛନ୍ତି ଟିଭିରେ ବଢ଼ିଆ ଆଚ୍ଛା ତମକୁ ସବୁ ତମେ ସବୁ ସ୍ୱପ୍ନ ଦେଖ ରାତିରେ ସ୍ୱପ୍ନ ଦେଖ ଯେମିତି ସବୁ ପୁଅମାନେ ଦେଖନ୍ତି ସ୍ୱପ୍ନର ରାଣୀ ତମ ସ୍ୱପ୍ନ ରଜା କିଏ ଅଛି ନା କେବେ ହେଇଛି ମାନଙ୍କର ସ୍ୱପ୍ନ ଭାଙ୍ଗିଲା ପରେ ହେ ସେ ଲୋକଟା କିଏ ତାକୁ ମନେ ପଡ଼ିଲାନି ତା ମୁହଁଟା ଦେଖିବାକୁ ଲାଗୁଛି ସେମିତି କେବେ ହେଇଛି ହେଇଛି ମାନେ ଫ୍ରେଣ୍ଡ ମାନଙ୍କୁ ଦେଖିଛ ସ୍ୱପ୍ନ ରଜାକୁ ଭେଟିଛ କେବେ ଆଚ୍ଛା ମତେ ଦେଖିଲା ତମକୁ କ'ଣ ଫିଲ୍ ହଉଛି ଏଇ ମାଙ୍କଡ଼ ମୁଣ୍ଡା କୋଉଠି ଦେଖିଛି ଟିଭିରେ ଦେଖିଛୁ ସ୍ୱପ୍ନରେ କେବେ ଆସିନି ସ୍ୱପ୍ନରେ କେବେ ଆସିନି ଦୂର ହଉଛି ନା ଭୁବନେଶ୍ୱରରୁ ଫୁଲବାଣୀ ଦୂର ହଉଛି ଆସିପାରୁନି ଏଥର ଟିକେ କିନ୍ତୁ ଆସିବି ହେଲା ଦେଖା ଆସିବେ ହେଲା ମୁଁ ଏକ୍ଚୁଆଲି 10:30 ଶୋଇପଡ଼େ ଆପଣ 11 ପୂର୍ବରୁ ଶୋଇପଡ଼ିବେ 12 ଗୋଟେ ସ୍ୱପ୍ନରେ ଭେଟିବା ହଁ ସମସ୍ତେ ଏକା ସାଙ୍ଗେ ତମର ସୋମବାର ମଙ୍ଗଳବାର ବୁଧବାର ଗୁରୁବାର ମୋର ବ୍ରେକ୍ ହେଲା ଗୁରୁବାର 12 ହଉଛି ଲକ୍ଷ୍ମୀଙ୍କର ମୁଁ ଜଖ୍ମୀ ହେଇଛି ଲୋମା ତେବେ ଯାହା ହଉ ଆମ ଝିଅମାନେ ଏତେ ହସଖୁସି କରୁଛନ୍ତି ବୁଲାବୁଲି କରୁଛନ୍ତି ମଜା ଲାଗୁଛି ନାଇଁ କି ଆଚ୍ଛା ତେବେ ଯଦି ତମକୁ ଯଦି ତମ ଯୋଗୁଁ ପୁଅ ବାହା ହବ ତାହେଲେ କୋଉ ଗୁଣ ସବୁ ଖାସିୟତ ଥିବ ତମେ କ'ଣ ଭାବୁଛ ପ୍ଲାନିଂ କରୁଛ ଗୁଡ଼ୁକା ଖାଉଥିବ ମଦା ଖାଉଥିବ ମାତା ଲାଗୁଥିବ ଗୁଡ଼ୁକା ଖାଉଥିବ ଅବଶ୍ୟ ଟିକେ ଟିକେ ବେଶୀ ନାହିଁ ତେବେ ଯେମିତି ଏଇଟା ଡିମାଣ୍ଡ ତମମାନଙ୍କର ଅଛି ଯେ ଗୋଟେ ଭଲ ବର ମିଳୁ ସେମିତି ସୋ ଡିମାଣ୍ଡ ହେଉଛି ପବ୍ଲିକ ଡିମାଣ୍ଡ ଯେଉଁ ଡିମାଣ୍ଡ କରିବ ସେ ଗୀତ ବଜେଇବି କୁହ ତମ ପାଇଁ କୋଉ ଗୀତଟା ବଜେଇବା କୋଉ ଗୀତ ଚଳିବ ମୋତେ ଲାଗେ ତମେ ଭାଗବତ ପଡ଼ିବ ଚଳିବ ଚଳିବ ପ୍ରକୃତ ସ୍ୱରରେ ଶୁଣିବା ତ ସ୍ୱରରେ ଶୁଣିବା ସେଇ ତ ମାନେ ସେଇ ଗୀତଟା କିନ୍ତୁ ଏଇ ସ୍ୱରରେ ମୁଁ କହିଲି ସେଇ ସ୍ୱର ନୁହଁ ଅର୍ଜିନାଲ ସ୍ୱର ଶୁଣ ଏଇ ଶୁଣ ଅର୍ଜିନାଲ ଶୁଣ
ଟିକେ ପାଣି।